ଆଗ ଭଳି ତ ସେମିତି କିଛି ଆଉ ଏତେ ଖୁସି ବି ନାହିଁ ଆଗ ଭଳି। ଏବେ ତ ସେମିତି ଗଛ ଗଛ ବି ଆଉ ମାନେ ଏବେ ତ ପୁରା ଟାଉନ୍ ଭଳିଆ ହେଇଗଲାଣି, ଅଧିକ ଅଧିକ ଘର ବି ତିଆରି ହେଲାଣି। ଆଗ ସେମିତି ଗଛ ବି ସେମିତି ନାହିଁ, ଦୋଳି ନାହିଁ ଖେଳିବା ପାଇଁ। କେମିତି ଆଗରୁ ସବୁ ହଉଥିଲା? ଆଗରୁ ତ ଦୋଳି ଖେଳୁଥିଲୁ, ପାନ ଖାଉଥିଲୁ, ସାଙ୍ଗସାଥି ତ ବୁଲିବା ପାଇଁ ଯାଉଥିଲୁ, ଆଉ ସେତେ ଖୁସି ବି ନାହିଁ। ଏବେ ତ ସବୁ ସାଙ୍ଗସାଥି ତାଙ୍କର ସବୁ ଜବ୍ ପିଛାରେ ଦୌଡ଼ୁଛନ୍ତି, ଆଉ ଏବେ ତ ମେନ୍ ହେଲାଣି ପଇସା ପତ୍ର ହେଲାଣି, ଆଉ ସେମିତି ସାଙ୍ଗସାଥି ବି ନାହିଁ, ମାନେ ସମସ୍ତେ ପଇସା ପଛରେ ଦୌଡ଼ୁଛନ୍ତି। ରଜ ତ ଯେମିତି ହେଲେ, ରଜ ଆସିଲେ ତ ଯେମିତି ହେଲେ ବି ଖୁସି ଲାଗେ, ରଜ ନାହିଁ ରଜ ଆସିଲେ। ରଜ ହେଲେ ସେ ପୁରୁଣା ସ୍ମୃତି କେବେ ଭୁଲିବୁ ଏବେ କି କେମିତି ସେଇ ନାଇଁ, ଯାହା ବି ହେଲେ ଦୋଳି ଖେଳିବୁ, ରଜପାନ ଖାଇବୁ, ଘରେ ହେଲେ ପୋଡ଼ ପିଠା ଇଏ ପିଠାପଣା, ପୁଣି ସାଙ୍ଗସାଥି ବି ଯେମିତି ହେଲେ ବି ମିଳନ ହୁଏ। ଗୋଟେ ଝିଅ ପାଇଁ ରଜରେ ଡ୍ରେସ୍ର କେତେ ମହତ୍ତ୍ୱ ଅଛି? ବହୁତ ମହତ୍ତ୍ୱ ଅଛି, ଯାହା ବି ହେଲେ ରଜ ପର୍ବ ହେଲା ଆମ ଓଡ଼ିଶାର ହେଲା ଝିଅମାନଙ୍କ ପାଇଁ ବହୁତ ବଡ଼ ପର୍ବ। ଗୋଟେ ତିନି ଦିନର ପର୍ବ ବେଳେ ହେଲେ ଯେତେ ଖୁସି ଲାଗେ, ଅନେଇ ବସିଥାନ୍ତି ରଜ କେବେ ଆସିବ, ଦୋଳି ଖେଳିବୁ, ସାଙ୍ଗସାଥି ବୁଲିବୁ, ସେ ମଜା ତ ହେଉଛି ଅନେଇବାରେ ଥାଏ। ପୁଞ୍ଚି ଖେଳ କେତେ ଥାଇଥାଏ, ଡ୍ରେସ୍ କିଣନ୍ତୁ, ଆହୁରି ମଜା ଥାଏ। ରଜ କେବେ ଆସିବ, ଘରେ ବାଲା କହିବେ କି ଡ୍ରେସ୍ ନୂଆ ନୂଆ ଡ୍ରେସ୍ କେତେବେଳେ ତିଆରି ହେବ, ନୂଆ ଡ୍ରେସ୍ ପିନ୍ଧିକି ଏ ନାଇଁ ସାଙ୍ଗସାଥି ଦେଖେଇବ କି କେତେ ମଜା ଲାଗୁଛି, କି ଝଗଡ଼ା ବି ହୁଏ, ଏଇଟା ହେଲାନି ସେ କଲର୍ଟା ହେଲାନି ସେ କଲର୍, ତ ଭଉଣୀ ଭଉଣୀ ଭିତରେ ବେଶୀ ଡିଫରେଣ୍ଟ ଲାଗେ। ନୂଆ ସାଙ୍ଗ, ହଁ ତୋର ବହୁତ ଭଲ ହେଇଗଲା, ମୋର ଏମିତି ଦେଖାଯାଉଛି, ତୋର ସେମିତି ଦେଖାହେଉଛି, ସାଙ୍ଗସାଥିରେ ବି ଦେଖାହେଲା କି ମୋର ଏମିତି ଭଲ ହେଇଛି, ତୋର ସେମିତି ଭଲ ହେଇଛି, ସେ ବି ମଜା ହେଉଛି ଅଲଗା ଆସେ। ତିନି ଦିନ ପୁରା ବିନ୍ଦା, ବହୁତ ଖୁସି ବି ଲାଗେ, କିନ୍ତୁ ଏବେ ସେତେ ଖୁସି ବି ଲାଗୁନି। ସାଙ୍ଗସାଥି କିଏ ଦୂରରେ କିଏ ଜବ୍ କରୁଛନ୍ତି, କିଏ ଏଠି କରୁଛନ୍ତି, କିନ୍ତୁ ରଜ ଆସିଲେ ମାନେ ତ ଯେମିତି ହେଲେ ଖୁସି ଲାଗେ। ଆଜି ମାର୍କେଟ କେମିତି ଦେଖୁଛନ୍ତି ଆପଣ? ଆସିଲେ ବହୁତ ଭିଡ଼, ବହୁତ ବି ଗରମ ଆଜି, ବହୁତ ବି ଖରା ହେଉଛି, ଭିଡ଼କୁ ତ ଅଧଘଣ୍ଟା ହେଲାଣି ଠିଆ ହେଇଛୁ କିଣିବା ପାଇଁ। ଡ୍ରେସ୍ ପାଇଁ ତ ମଜା ଦିନ ହେଲେ, ଗୋଟେ ଦିନ ବି ଚଳିଗଲେ ଚଳିବ, ନୂଆ ଡ୍ରେସ୍ ପିନ୍ଧିବୁ ନା।